ଗୋଟେ ଛୋଟିଆ ଛୁଆ ଗୋଟେ ଗରିବ ଘର ଜନ୍ମ ନେଇଛି, ଆଜି ତା ବିଷୟରେ ମୁଁ କଥା କହିମି। ସେ ରାସ୍ତାରେ ଭିକ ମାଗୁଥାଏ। ଯଦି ସେ ଭିକ ମାଗୁଥାଏ, ଗୋଟେ ମିଠା ଦୋକାନ ଦେଖିଲା। ସେଇ ମିଠା ଦୋକାନକୁ ଗଲା। ଦୋକାନର ସେ ଛୁଆ କ'ଣ କଲା ନାଇଁ, କହିଲା, "ମୋତେ ଏଇ ମିଠାଟା ଦରକାର, ମିଠା ପସନ୍ଦ କର।" ତ ସେଇ ମିଠା ପସନ୍ଦ କରି କହିଲା, "ଏଇ ମିଠାଟା ମୋତେ ପସନ୍ଦ, ଏଇ ମିଠାଟା ଦିଅ।" ସେ ଲେଡ଼ିସ୍ ଲୋକଟା କ'ଣ କହିଲା, "ଛୁଆ, ତୁ ହାତ ପୁରେଇକି ନେଇଆ।" ସିଏ ତ କହିଲା, ଇଏ ମନା କରିଦେଲା। କହିଲା, "ନା ନା, ମୁଁ ହାତ ପୁରେଇ ନେମିନି, ତମେ ଦିଅ।" ଏମିତି କହିଲା। କହିସାରିଲା ପରେ ସେ ଲୋକ କ'ଣ କଲା, ତା ହାତରେ ଯେତିକି ମୁଠା ହଉଥିଲା, ସେତିକି ମୁଠାର ସିଏ ତାକୁ ଦେଲା। ଦେଇ ସାରିଲା ପରେ ସେଠି ଆମେ ଶିଖିବାର ଅଛି। ଦେଖ, ଗୋଟେ ଛୋଟିଆ ଛୁଆ, ତା ହାତ କେତେ ବଡ ଛୋଟିଆ, ସିଏ ନା ନା ତା ପେଟ କେତେ ପୁରିବ? ଏତିକି ଟିକେ ଖାଇବ, ଏତିକି ଟିକେ ପେଟ ପୁରିବ ନିହାତି। ଲୋକ ନା ବଡ ହାତ, ଆମ ହାତ ସେ ଏକାଥର ଉଠିବ, ବହୁତ ଉଠିବ, ବହୁତ ଦେବେ ସେମାନେ ଲୋକମାନେ। ତ ତାଙ୍କ କତିରୁ କିଛି ଶିଖିବାର ଅଛି, କିଛି ଜାଣିବାର ଅଛି। ଗୋଟେ ଛୋଟିଆ ଛୁଆ କତିରୁ ଜ୍ଞାନ ନିଅ, ଠିକ ଜାଣିପାରିବ। ଏତିକି କହୁଛୁ। ଜୟ ଜଗନ୍ନାଥ।